ମୁଁ ଯଦି ଛାଡୁଛି ଭିଡିଓ ତାହେଲେ ଏହାକୁ ବ୍ୟାନ୍ କରାଯାଉ, ଫୁଲ୍ ସପୋର୍ଟ ତୁମକୁ ଦେବି, ମୁଁ କାହାକୁ ଦେବୁ। हाय एवरीवन, वेलकम बैक टू अनदर वीडियो। तो आज मुझे वीडियो रे बहुत दिन होगा, बहुत दिन पर आज वीडियो। तो आज मुझे गाँव को जाऊँ, आठ आम एयरपोर्ट रोड रे थी देखिपर तो अच्छा कौन जा तो एयरपोर्ट पड़िया को आसार कारण कौन कि भाई मोर जॉगिंग रे आसला तो मुझे सांगे आसती भारी आज जाऊँ मुझ गाँ को बाकी सांग सब अच्छा देखिए तक सब मिसिकी कौन गोटे बनैया भल ट्राए कर भल बनैया यदि है ना ना सेमती किसी ना। आ मो भाई गोटे अच्छी मामों पु शिव प्रसाद ब्लॉग्स 07 भाई मोर डेली का डेली वीडियो कले तो बहुत थर आगु कही डेली डेली टे कि बना चैनल टी ग्रो करू यूट्यूब टी आणु इंप्रेसन पठाओ पिला बाकी तार वीडियो सब हिंदी अच्छी देखिपर भल भल भिड कै सब तो भाई सागर भी यदि आज देखाई तो भल हम तो आज टे कल करवा सी भी गाँव को जीवार अच्छी वेन कि ना तो देखा जाऊ कौन तो ये तो फाइनाली अच्छू आंटे पर यू बाहर जीपर गाधे पाधे खिया पिया सारी से गोटे दुटा बेलू बाहर बर्तमान भाई आम जगिंग सारी आज पहुँच जाइंटे स्लीम फ्लीम टोका आम बड़ी बड़ी बनैया टे भाई तो मोर बडी बन तक मेन्टेन करुच्ची तो ये जगिंग सरला टे स्ट्रेचिंग कराया तार घर जाटा पड़ियाटा देखिपुर थो भाई मोर से चलती बाकी भल पड़िया सोर सरा बेस कहीं मेन रोडटा ना गाँव में पहुँच जाइए चेक कर टाइगर पत्र आओ बहुत दिन परे देखा ओडिया तो अबे हमें जाऊं जो पिठा पिठा खाया पई आ भाई माने सब उठि आछन गांव बुली पिठा का माजी छी हमें आओ इथि देखि बोलते पाइप स्टैंड रो छोटो पाइप स्टैंड रो छी हते रिकॉर्डिंग हो जबे बुली बुली खाऊ हमें माजी छ लोग ये हते रिकॉर्डिंग बड़ बड़ करछी बड़ हां हम ब्लॉगर देखी करते हैं गाँव परिवेश कि बड़ी धान आम सब आज बाबूलाई घर अच्छे बाबूलाई गाड़ी देखी पड़ते आप बाबूला भाई गाड़ी गरुड़ ना सोनाली लिखा था यहाँ तो नुह से सरी से घोड़ा ही अच्छी पूरा तो देखी पिठा को खटा बहुत सारा पिठा भाई मान में सोनू बाबू ठीक है लिट्टू कहीं राजा बाबा से खा सही पड़ दियो खाली खीरी खराब छुपर राजा
ସକାଳ କାମୁ ଆସିଲା ବେଳକୁ ମୁଁ କାନ୍ଦିଲା ଟି ମୁଁ ଆଗରେ ମାନେ ଆଜି ପିଠା ଟିକେ ଖାଇବ ବୋଲି ମୁଁ ଆଜି ଯେତେବେଳେ ତୋଫାନ ଘରେ ପହଞ୍ଚିଲି ମତେ କଣ କହିଲା କହିଲୁ ମତେ କଣ କହିଲା କହିଲୁ କହିଲା ଆଉ ଟିକେ ବୁଲି ଆସିବା ଚାହିଁଲୁ କୋଉଠି ପିଠା ହଉଛି ଦେଖି ଆସିବା ତୋଫାନ କହିଲା ପିଠା କୋଉଠି ହଉଛି ତମ ଘରେ ହଉନି ମତେ ଆଗ ପଚାରିଲା ମୁଁ କହିଲି ନା କହିଲି ନନି ଆସିବା ପିଠା ଖାଇବାକୁ ତତେ ମୁଁ ପୁରା ଏକ୍ସପୋଜ୍ କରିବି ଆଜି ତ ତା ଇନଷ୍ଟାଗ୍ରାମ ଆଇଡି ଦେବି ସଦିବ ଯାଇ ସବୁ କମେଣ୍ଟ କରିବ କରି ଆସିଛୁ ଏବେ ଆମ ଭାଇଙ୍କ ଟ୍ରାକ୍ଟରରେ ଯିବୁ ସେ ବସିବା ପୂର୍ବରୁ ଆମେ ଚଢ଼ିବୁ ସେଟା ଠିକ୍ ଆଉ ପଞ୍ଜାବୀ ଆସିଲେଣି କଣ ଆମ ଗାଁ ପାଣି ଚିନି ଲାଗୁଛି ସତେ ଚିନି ମିଶାଇ ଯାଇଛି କାଟିଦେବ ଏଇଟା କାଟିଦେବ ପଞ୍ଜାବ ନା ହରିୟାଣା ଆଉ ଭାଇ କେମିତି କଣ ଚଲା ଶିଖିଲ କୋଉଠୁ କେବେ ଜନ୍ମରୁ ନା ଫାଇନାଲ ଏବେ ମୁଁ ଯିବି ଟ୍ରାକ୍ଟର ଚଲେଇବାକୁ ବହୁତ ଦିନ ପରେ ଆମ ଭାଇ ଆସିଛନ୍ତି ପଞ୍ଜାବରୁ ଚନ୍ଦନ କୁମାର ସିଂ ସେ ଆଜି ଶିଖେଇବେ ଆମକୁ ଟ୍ରାକ୍ଟର ଚଲା ନା କଣ ପିଠା ପାଖ ଆଇଲା ଆଉ କଣ କେମିତି ଯିବି ଉପରକୁ ସେଇଟା ମୋ ସିଟ୍ ବା ହଁ ବସନ୍ତୁ ଆଗ ଚାବିଟା ଅନ୍ କର ଅନ୍ କଲ ଏଇଟା ଏଇଟା ହେଉଛି ମିଟର କଣ୍ଟା ଏଇଟା ତେଲ ଟାଙ୍ଗି ଏଇଟା ଆର୍ପିଏମ୍ ଏଇଟା ବ୍ୟାଟେରୀ ଚାର୍ଜିଂ ସେଇଟା ତ ମୁଁ ଜାଣିପାରୁଛି ଯେ ମାନେ ତାପରେ କ୍ଲୋଜ୍ କରନ୍ତୁ ଆଜ୍ଞା କ୍ଲୋଜ୍ ଆଜ୍ଞା ଏବେ ଗାଡ଼ି ଗିଅର ଉପରେ ଅଛି ନ୍ୟୁଟ୍ରାଲ ହେଲା ଠିକ୍ ଅଛି ଏଇଟା ହାଇ ଏଇଟା ଲୋ ଏବେ ଷ୍ଟାର୍ଟ ମାର କେମିତି ଷ୍ଟାର୍ଟ କରିବି ଚାବିଟା ମୋଡ଼ ତୋ ହାତ ମାରିବାକୁ କ'ଣ ହେଇଛି ହଁ ମୋଡ଼ନ୍ତୁ ହଁ ଠିକ୍ ଅଛି ହେଲେ ମୋଡ଼ିଲେ ଷ୍ଟାର୍ଟ ହବ ତ ଆଜ୍ଞା ବାସ୍ ଗିଅର୍ ଦିଅନ୍ତୁ ପକାନ୍ତୁ ଏକ ଫାଷ୍ଟ ଏକ ନମ୍ବର ଦିଅ ବାସ୍ ଧୀରେ ଧୀରେ କ୍ଲଚ୍ ଛାଡ଼ ହାଲକା ଏକ୍ସିଲେଟର୍ ଦିଅ କେଉଁଟା ଅଛି ସେଇଟା ହଁ ହାଲକା ବାସ୍ ଚାଲିଲା ଆଉ କ'ଣ ଫାଇନାଲ ଦାସବାବୁ ଗାଡ଼ି ଚଲେଇଲେ ଟ୍ରାକ୍ଟର ସେଇଠି ସେଇଟା ଟାଣ ଟାଣନ୍ତୁ କ୍ଲୋଜ୍ କରି ଟାଣ ନାଲି ପଏଣ୍ଟ ନାଲି ପଏଣ୍ଟ ਸ਼ੋਕ ਨਹੀ ਦਿਲ ਦੀਵਾਨੇ ਤੈਨੂੰ ਬੇਵਫਾ ਕਾ ਰੋਗ ਨਹੀ ਕੁੜੀਓ ਦਾ ਮੇਲਾ ਕੁੜੀ ਨਾਲ ਤੇਰੀ ਮੌਜ ਨਹੀ ਤੂੰ ਹੀ ਹੈ ਰੱਬ ਦੂਜੇ ਰੱਬ ਕੀ ਕੋਈ ਖੋਜ ਨਹੀ ਛੱਡਣਾ ਨੀ ਆਉਣੀ ਤੇਰੀ ਯਾਦ ਹਰ ਦਫਾ ਸਮਝ ਆਏ ਜਬ ਜਾਏ
କୁମାର ସିଂଙ୍କ ପାଖରୁ। ଆପଣ ଟ୍ରାକ୍ଟର ଚଲେଇ କେମିତି ଲାଗୁଛି? ବହୁତ ଖୁସି ଅନୁଭବ କଲି, ବହୁତ ଶାନ୍ତି ଲାଗିଲା। ଆଉ ଲାଗିବ କାହିଁକିନା ଟ୍ରାକ୍ଟର ବି ସେମିତିଆ ଗାଡ଼ି ଘଣ୍ଟା, ତାପରେ ବି ରୋଡ଼ରେ ଚଲେଇବା ଗୋଟେ ଅଲଗା। ଆମେ ଗୋଟେ ଆଜି ବିଲରେ ଲକ୍ଷ୍ମୀ ମାଙ୍କ ସ୍ଥାନରେ ଟ୍ରାକ୍ଟର ଚଲେଇଲୁ, ଭାରି ଖୁସି ଲାଗିଲା। ଆଉ ରାଜା ଆମର ଯାଇଛି ଧାନ ନେଇକିରି ଅନଲୋଡ କରିବାକୁ, ସେ ଆସିଲେ ଲୋଡ଼ ଗାଡ଼ି ଟିକେ ଚଲେଇବା, ଦେହାଦି ପଲଟିଯିବ ପଲଟିଯିବ କ'ଣ ଜୀବନ ପ୍ଲାଷ୍ଟିକ ରହିଲୁ ସିଆଡେ ଆସିଲୁନୁ, ଭାରି ମିସ୍ କରୁଛୁ ତତେ ମିଛରେ, ଆଉ ଏମିତି ସବୁ କଥା। ଆଉ ବ୍ଲଗ୍ଟା ବହୁତ ବଡ ହେଇଯାଉଛି ଗୋଟେ, ଦେଖ ଏନ୍ଜୟ କର, ଡେଲି କା ଡେଲି ଆସିବ ଧର ପୁରା ନ୍ୟୁୟର୍କରୁ ନୂଆ ଷ୍ଟାଇଲରେ ଆସିବ ନା କ'ଣ ଦୋକାନ ଦେଖ। ଆମେ ଏଇଠି ଆମର ମୁହଁ ଦେଖାହେଉଛି ମିରର୍ରେ, ଆମେ ଦୁଇ ଜଣ କୁଆଡ଼େ ଏକା ଭଳିଆ ଦେଖିବାକୁ, ପିଲାମାନେ ସବୁ କୁହନ୍ତି ଆମ ସାଙ୍ଗସାଥି, ଆମେ ଦୁଇଜଣ ଏକା ଭଳିଆ ଜଣେ କହିଲା କିଏ ସନ୍ତୋଷ ସାମ୍ନାରେ କ'ଣ ଗୋଟେ ଇଏ କ'ଣ ସନ୍ତୋଷ ସାମ୍ନା ଗୋଟେ ଦୋକାନ ସନ୍ତୋଷ କିଏ ମୋବାଇଲ ଦୋକାନ ପଡ଼ିକିନା ତା ସାମ୍ନାରେ ତା ସାମ୍ନାରେ ଗୋଟେ ଆଧାର କାର୍ଡ଼ ସିଏ କହିଲା ଲଗଉଛି ମୁସ୍ତାଦର ମୁଁ ବି ନିଶ ବଢଉଛି। ଆଉ ଏବେ ଯିବା ରାଜାକୁ ଅପେକ୍ଷା କରିବା, ତାପରେ ଗୋଟେ ନୂଆ କିଛି କରିବା ଆଉ। ତ ଆଜି ଗୋଟେ ଆମର ଗେମ୍ ଚାଲିବ ଭାଇ ସାଙ୍ଗରେ, ବହୁତ ପିଲାଙ୍କ ସାଙ୍ଗରେ ଆଗରୁ ହେଇଛି, ଭିଡ଼ିଓ ହେଇନି, ଆଜି ଭାଇ ସାଙ୍ଗରେ ଚାଲିବ। ତ ଆମର ଗେମ୍ଟା କ'ଣ ଶୁଣ, ତ କାଲକୁଲେଟର୍ ବାହାର କରିଦେବ, ବାହାର କଲୁ ଏକଠୁ ନଅ ଭିତରେ ତିନିଟା ସଂଖ୍ୟା ହେଲେ ଆଉ ସବୁ ଅଲଗା ଅଲଗା ହେଇଥିବ, କେହି ରିପିଟ୍ ହେଉନଥିବେ, ବୁଝିପାରୁଛି? ମାନେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଏଇ ଟାଇପ୍ର ଲେଖା ହେଇଥିବ, କିନ୍ତୁ କେହି ରିପିଟ୍ ହେଉନଥିବେ, ବୁଝିପାରିଲ? ହଁ, ତାପରେ କଲୁ, କଲାପରେ ମାଇନସ୍ ମାରେ, ଯାହା ଲେଖିଛ ତାକୁ ପୁରା ଓଲଟେଇଲି, ତମେ ଏକ ଦୁଇ ତିନି ଲେଖିଛ ତ ତିନି ଦୁଇ ଏକ କରିଦିଅ, ବୁଝିପାରୁଛୁ? କଲୁ ମାଇନସ୍ କଲୁ, ଏବେ ଇଜି ଗୋଲ୍ ଟୁ ମାରିଲା ପରେ କେତେ ଆସିଲା ଖାଲି ଲାଷ୍ଟଟା କହ, ଲାଷ୍ଟ ପୁରା ଲାଷ୍ଟ ଆନ୍ସର ଲାଷ୍ଟ ଦୁଇ ଦୁଇ, ତ ଆନ୍ସର ହେଉଛି 792, ଠିକ ନା ଭୁଲ? ହଁ, ତୁ କହିଦେବୁ, କରିଦେବୁ, ତୁ କରିପାରିବୁ, କରିପାରିବୁ ଦେଖିବା, ଦେଖିପାରୁଥିବ ଆନ୍ସର ହେଉଛି 792, କିଛି ମିଛ ନୁହଁ, ଦେଖ ହେଲା କି? ଓକେ, ଏବେ ସିଏ କ'ଣ କରିବ ଦେଖିବା, ଗୋଟେ ସିଏ କ'ଣ କରିପାରୁଛି ଗୋଟେ ଦେଖିବା, ଟ୍ରାଏ କରିବା। ତଳ ଭାଇ ପୁରା କନଫ୍ୟୁଜ୍ରେ, ଯଦି ତମମାନଙ୍କୁ ଟ୍ରିକ୍ ଜଣା ଅଛି ତାହେଲେ କମେଣ୍ଟରେ ଜଣେଇବ, ହେଲା କି? ସେତେବେଳେ ମୁଁ ପଚାରୁଛି ଭାଇ କହ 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 କହ, କାହିଁ କହିବି, କହିବା ପାଇଁ ବି ପଇସା ଲାଗିବ ନା, ଆମେ ବି ଶିଖିଛୁ କ'ଣ, ଫ୍ରିରେ ଶିଖିଛୁ କି? ତ ଯଦି ତମମାନଙ୍କୁ ଜଣା ଅଛି କମେଣ୍ଟ କରିବ, ଆଉ ଇଏ କମେଣ୍ଟ ଯଦି ପଢ଼ୁଥିବ ତାହେଲେ ଜାଣିପାରିବ। ଯଦି ତମମାନଙ୍କୁ କାହାକୁ ଜଣା କମେଣ୍ଟ କରିବ ହେଲା, ବାସ୍ ଏତିକି, ପୁଣି ଦେଖା ହେବା। Thank you.